ଆପଣମାନେ ଶୁଣିବାକୁ ଯାଉଛନ୍ତି ଗୋଟିଏ ଯୁଗକୁ ବିଭ୍ରାନ୍ତ ବା ବିହ୍ୱଳ କରିଥିବା ଦେବଦାସ ଛୋଟରାୟଙ୍କର 10ଟି ଗଳ୍ପର ସଂକଳନ ଲାଲ ମାଛ। ପଢ଼ି ଶୁଣାଉଛନ୍ତି ଅନିଲ ପଟ୍ଟନାୟକ। ଗଳ୍ପ 3ଟି କଫି ହାଉସ୍। ଶୀତର କ୍ଲାରନେଟ୍ ବାଜୁଛି ବାହାରେ। ଝରକା ସବୁ ବନ୍ଦ ଅଛି ଶୀତର ଭୟରେ। ପଙ୍ଖା ସବୁ ବନ୍ଦ ଅଛି ଶୀତର ଭୟରେ। ଏବଂ ଆରବ୍ୟ ରଜନୀର ଏକଛତ୍ର ସମ୍ରାଟ ପରି ଶୀତ ଆସିଛି। ତାର ପଟୁଆରର ପଦଧ୍ୱନି କଫି ହାଉସର ବାରନ୍ଦାରେ। ଚଉଡ଼ା ରାସ୍ତାର ଦୁଇ କଡ଼ରେ ନିଷ୍ଠାପର ପ୍ରେମିକ ପରି ଫ୍ଲୋରୋସେଣ୍ଟ ବତୀ ସବୁ ଜଳୁଛନ୍ତି ଏକ ଉଦାର ମହିମାରେ। ରାସ୍ତା ସେକଡ଼ର ପରିତ୍ୟକ୍ତ ନିର୍ଜନ ଆଇସ୍କ୍ରିମ୍ କାରଖାନା ଉପରେ ଯେ ଦୁସ୍ତ ଗୌରବର୍ଣ୍ଣ ବ୍ରାହ୍ମଣ ବାଳକଟି ପରି ଛିଡ଼ା ହୋଇ ରହିଛି ସେ ଜହ୍ନ। ମୁଁ ମୋର ଓଭରକୋଟ୍ ସଜାଡ଼ି ନେଲି। ଏମିତି ବେଳେବେଳେ ପୋଷାକ ପତ୍ର ସଜାଡ଼ି ନେବା ମୋର ଅଭ୍ୟାସ। ଅବଶ୍ୟ ଏ କଫି ହାଉସରେ ଟେବୁଲର ସାମ୍ନାସାମ୍ନି କୌଣସି ଆର୍ସି ନାହିଁ। କିନ୍ତୁ ବନାନୀ ଓ ମୁଁ ନିର୍ଜନରେ ଯେଉଁ କଫି ହାଉସରେ ପରସ୍ପରକୁ ସାକ୍ଷାତ କରୁ ସେଠି ଆର୍ସି ଅଛି। ସେଠି ମୁଁ ପୋଷାକପତ୍ର ସଜାଡ଼ି ନିଏ ନିର୍ବିଘ୍ନରେ। ଏବଂ ରାତିର ସେହି ମୂର୍ଚ୍ଛିତ ମୁହୂର୍ତ୍ତରେ ବନାନୀ ମୋ ଚେହେରା ବିଷୟରେ ମୋ ଉତ୍କଣ୍ଠା ଲକ୍ଷ୍ୟ କରି ହସିଦିଏ। ଚମତ୍କାର ହସିପାରେ କିନ୍ତୁ ବନାନୀ। କେଉଁଠି ଗ୍ରାମୋଫୋନ୍ ବାଜୁଛି ବାହାରେ। ଏଇ ପ୍ରାକ୍ ସନ୍ଧ୍ୟାର ଲୋକଗହଳି ଓ ବନ୍ଦ ଝରକାକୁ ଟପି ଯନ୍ତ୍ରର ମୂର୍ଚ୍ଛନା ରାତି ଶେଷର ସ୍ୱପ୍ନ ପରି ପଶି ଆସୁଛି କଫି ହାଉସ୍ ଭିତରକୁ। କଫି ଟେବୁଲ ଉପରେ ସଜଡ଼ା ହୋଇଥିବା ବୋଗେନଭିଲା ଡାହି ସବୁ ନଈ ପଡ଼ିଛନ୍ତି କ୍ଲାନ୍ତିରେ। ୱେଟର ଆସୁନାହିଁ କାହିଁକି? ୱେଟର ନ ଆସିଲେ ବି ମୋର ଚିନ୍ତା ନାହିଁ। ଆଜି ଅବଶ୍ୟ ଶନିବାର, ତେଣୁ ହଷ୍ଟେଲରେ ଷ୍ଟଡି ପିରିୟଡ଼ ନାହିଁ ଓ ବନାନୀ ନିଶ୍ଚୟ ଆସିବ। ତେବେ ବନାନୀ ମଧ୍ୟରାତ୍ରିର କିଛିଟା ପୂର୍ବରୁ ଆସିବ ଓ ବର୍ତ୍ତମାନ ମାତ୍ର ସନ୍ଧ୍ୟା। ଅବଶ୍ୟ ସହରତଳିର ସେହି କଫି ହାଉସଟାର ଦୂରତ୍ୱକୁ ଅତିକ୍ରମ କରୁ କରୁ ନିହାତି କମ୍ରେ 5ଟି ସିଗାରେଟ୍ ଶେଷ ହୋଇଯିବ। ମୁଁ କ'ଣ ଚାଲି କରିଯିବି? ହଁ, ଶୀତ ରାତିରେ ଓଭରକୋଟ୍ ପକେଟରେ ହାତ ପୁରାଇ ମୁଣ୍ଡ ଝୁଙ୍କାଇ ସୁନସାନ ସହରର ରାସ୍ତା ଉପରେ ଚାଲିବା ବେଶ୍ ବାଦଶାହୀ। କିନ୍ତୁ ୱେଟର ଆସୁନାହିଁ କାହିଁକି? କଫି ହାଉସର ସୁଇଂ ଡୋର ଦେଇ 3ଟି ଆଜିଲିଆ ଫୁଲ ପରି 3ଟି ତରୁଣୀ ପଶି ଆସିଲେ। ସେମାନେ ଖ୍ରୀଷ୍ଟିଆନ ବୋଧ ହୁଏ। ଖ୍ରୀଷ୍ଟିଆନ ଝିଅମାନେ ଟିକିଏ ବିଶେଷ ସୁନ୍ଦର ଦିଶନ୍ତି କି? ବିଶେଷତଃ ଏମିତି ଗହଳିରେ ଶୀତ ରାତିରେ କଫି ହାଉସରେ, ବିଶେଷତଃ ସେମାନେ ଯେତେବେଳେ ସ୍କର୍ଟ ପିନ୍ଧିଥାନ୍ତି। ବୋଉ ଖ୍ରୀଷ୍ଟିଆନଙ୍କ ଉପରେ ଏମିତି ବିରକ୍ତ ହୁଏ କାହିଁକି କେଜାଣି? ମୁଁ ଥରେ ମୋର ଜଣେ ଖ୍ରୀଷ୍ଟିଆନ ବାଳିକା ବନ୍ଧୁଙ୍କୁ ଯେ ସ୍କର୍ଟ ପିନ୍ଧିଥିଲେ ଯେଉଁ ଘରକୁ ଆଣିଥିଲି, ସେ ଘରକୁ ବୋଉ ଗୋବର ଓ ଗଙ୍ଗାଜଳ ଦେଇ ଧୋଇଲା। କି ଆଶ୍ଚର୍ଯ୍ୟ ଦେଖ ତ! ସେ ଘରେ ଅବଶ୍ୟ ଚଣ୍ଡୀଙ୍କ ଫଟୋ ଥିଲା, କିନ୍ତୁ ତା ବୋଲି ମତେ ବଡ଼ ଅପମାନ ଲାଗିଥିଲା ସେଥର। ୱେଟର ଆସୁନାହିଁ କାହିଁକି? ଏଇ 6 କୋଣିଆ କଫି ହାଉସରେ ଛାୟାଛବି ଭଳି ଅସ୍ପଷ୍ଟ କୋଣରୁ ସେ ମୋତେ ହୁଏତ ଆବିଷ୍କାର କରିବାକୁ ଭୁଲି ଯାଇଛି। ସେ ଦେଖୁନାହିଁ ବା ଦେଖି ମଧ୍ୟ ଦେଖୁନାହିଁ ଏହିପରି କିଛି। ମୁଁ କିନ୍ତୁ ଦେଖିପାରିଛି। ମୋର ଠିକ୍ ପଛପଟର କଫି ଟେବୁଲରେ ଯେଉଁ 3 ଜଣ କଲେଜ ଛାତ୍ର 3ଟି ନିସଙ୍ଗ ଅଶ୍ୱତ୍ଥ ପତ୍ର ପରି ନିଶବ୍ଦରେ ବସିଯାଇଛନ୍ତି, ସେମାନଙ୍କୁ ମୁଁ ଦେଖିପାରିଛି। ମୁଁ ବାଜି ମାରି କହିପାରେ ସେମାନେ ସଦର ଦରଜା ଦେଇ ଆସିନାହାନ୍ତି। ଆସିଥିଲେ ଅଭ୍ୟର୍ଥନାକାରିଣୀ ଝିଅଟି, ସେ ବି ଖ୍ରୀଷ୍ଟିଆନ, ସ୍କର୍ଟ ପିନ୍ଧିଛି, ପଢ଼ୁଥିବା ନଭେଲ ଉପରୁ ମୁହଁ ଟେକି ଚାହିଁଥାନ୍ତା। ସେ ଏମିତି ସମସ୍ତଙ୍କୁ ଚାହେଁ। ଆସିଲା ବେଳେ ନିଶ୍ଚୟ ଏବଂ ଯିବାବେଳେ କେବେ ହେଲେ ନୁହେଁ। ଏବଂ ଯେହେତୁ ଅଭ୍ୟର୍ଥନାକାରିଣୀ ଝିଅଟି ମୁହଁ ଉଠାଇ ଚାହିଁନାହିଁ, ଏ କଥା ନିଶ୍ଚିତ ଯେ ସେମାନେ ପଛ Sample complete. Ready to continue?